ପ୍ରଥମେ ସ୍ୱାଗତ କରିବା ପାଇଁ ବଡ ଭଉଣୀ ଶ୍ରୀ ରଶ୍ମିତା ନାୟକ ଅନୁରୋଧ କରିବେ। जय जगन्नाथ। आज मो बाबा डॉक्टर पाणनायक द्वादश स्मृति उपलक्षे आम कविता आसर आरंभ करछु। जेहेतु बाबा अनेक कविता आसर करती साहित्य प्रति अनुराग थिला आउ ए साहित्य आसर आमर उद्घाटन करिवे तांकर प्रिय नाती लक्ष्मीकांत डॉक्टर लक्ष्मीकांत एंड डॉक्टर मौसुमी नायक सुजोग्य संतान आमर स्वागत करिबा जेहेतु बाबांकर बहुत स्वप्न संभावना एई दुई नाती नाती नातुणी समस्तक भितरे आजि उज्जीवित होइछि। त आमे वर्तमान साहित्य आसर आरंभ करिबा। त मु वर्तमान प्रथमे मु अनुरोध करिबि आमर गोपाल भैना जे कि बहुत आरंभरु बाबांक स ओतप्रोत भाबे जड़ित आ बहुत साहित्य आसर से करिछथि। त मु प्रथम कविता समर्पण करिबे गोपाल भैना শুভ অপরাহ্ন। উদ্দেশ্যে এই কার্যক্রম ଅନୁଷ୍ଠିତ ହେଉଛି। ସେଇ ବ୍ୟକ୍ତିତ୍ୱ ଯେ କି ବ୍ୟକ୍ତି ନୁହେଁ ଗୋଟେ ଅନୁଷ୍ଠାନ, ପ୍ରଥମେ ତାଙ୍କ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ କୋଟି କୋଟି ପ୍ରଣାମ ଜୁହାର ମଣ୍ଡିଆ। ତମ ଆଜି ମଞ୍ଚାସୀନ ଅଛନ୍ତି ଆମର ଜେନା ସାର, ଆପଣମାନେ ଜାଣିବେ ଯେ କି ନେଟିଙ୍ଗା ହାଇସ୍କୁଲ ଆରମ୍ଭ ପରେ ପରେ ଏ ଅଞ୍ଚଳରେ ଜଣେ ଶିକ୍ଷକ ହିସାବରେ ସୁନାମ ଅର୍ଜନ କରିଥିଲେ, ଯେ ଶିକ୍ଷକ ଅଭିମନ୍ୟୁ ପଣ୍ଡାଙ୍କୁ ପଢେଇଥିଲେ, ଯେ ଶିକ୍ଷକ ଭନୁଭାଇ ଲେଙ୍କାଙ୍କୁ ପଢେଇଥିଲେ, ତାଙ୍କର ଶିକ୍ଷକ ଶିଷ୍ୟ ଥିଲେ, ଶିଷ୍ୟଙ୍କର ଶିଷ୍ୟ ଶିଷ୍ୟଙ୍କର ଶିଷ୍ୟ ଏବେ ସେଇ ସ୍କୁଲରେ ଟିଚର ହେଲେଣି। ଦେଖନ୍ତୁ ତିନି ପିଢ଼ି ତିନି ପିଢ଼ର ସେ ହଉଛନ୍ତି ଗୁରୁ ଏ ଅଞ୍ଚଳର, ଯିଏକି ଗୋଟେ ଗୋଟେ ଫୋନରେ ଆସି ପହଞ୍ଚି ଯାଆନ୍ତି ଗୋବରା ମାଟିରେ। ଗୋବରା ମାଟି ନେଟିଙ୍ଗା ମାଟି ଏ ମାଟି ସେ ଏତେ ଆଦର କରନ୍ତି, ଏତେ ସ୍ମୃତି ସାଉଣ୍ଟିବା ପାଇଁ ଚାଲି ଆସନ୍ତି, ଏ ହଉଛନ୍ତି ଜେନା ସାର। ଆଉ ଆମର ବନ୍ଧୁବନ୍ ସାହିତ୍ୟ ପରିଷଦ ସମ୍ପାଦକ ଅଛନ୍ତି ଦିବ୍ୟ ଲୋଚନ ବିଶ୍ୱାଳ, ଯିଏକି କାର୍ଯ୍ୟକ୍ରମ ପାଇଁ ସୁନାବେଡ଼ାରେ ତାଙ୍କର କାର୍ଯ୍ୟକ୍ରମ ଥିଲା ଆହୁରି ଦୁଇ ତିନି ଦିନ, କିନ୍ତୁ ସେ ବସ୍ ନ ମିଳିଲେ ବି ଦୁଇଟା ବସ୍ ଚେଞ୍ଜ କରି ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଭାଇନା ଯେମିତି ହେଲେ ମୁଁ ଆସି ଯୋଗ ଦେବି କହିଥିଲେ, ସେ ଆଜି ଏଠି ପହଞ୍ଚନ୍ତି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ସେ ଅଛନ୍ତି ଆମର ଏ ଅଞ୍ଚଳର ଜଣେ ସୁନାମ ଧନ୍ୟ ଚିକିତ୍ସା।